ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି 40 ଡିଗ୍ରୀ ତାପମାତ୍ରାରେ ଆମେ ବୁଦ୍ଧି କରି ଗୋଟେ କେମିତି ଥଣ୍ଡାରେ ବଞ୍ଚିବା, ସେଇ ପାଇଁ ଇଚ୍ଛା କରି ଆଗେଇଲୁ ଆଗକୁ। କିଛି ବାଟ ଗଲା ପରେ ଆମେ ଭାବିଲୁ ବୈଶିଙ୍ଗା ଲାଲ ମିର୍ଚିକି ଯାଇ ଆମେ କିଛି ସେଠି ଖାଇବା ପାଇଁ ଇଚ୍ଛା କଲୁ। ତେଣୁ ଆମେ ଟୁଲ୍ ଗେଟ୍ ଦେଇ ଏବେ ଆଗେଇଲୁ ବୈଶିଙ୍ଗାକୁ। ଦେଖାଯାଉ କ'ଣ ହେଉଛି ସେଠି, କ'ଣ ଖାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ତ ଥାଏ। ତା ଭିତରୁ ଆମକୁ କ'ଣ ପସନ୍ଦ ହେଉଛି, ସେଇ ଭାବନାରେ ଭାବି ଭାବି ଆମେ ଟୁଲ୍ ଗେଟ୍ ପାରିବା ପାଇଁ ଚେଷ୍ଟା କରୁଛୁ। ଏଟା ଗଡ଼ଦଳିଆ ଟୁଲ୍ ଗେଟ୍। ଏଠି ସାଙ୍ଗମାନେ ବଡ଼ ଗାଡ଼ିଙ୍କ କତରୁ ପଇସା ନିଅନ୍ତି, କିନ୍ତୁ ଆମେ ତ ବାଇକ୍ରେ ଯାଉଛେ, ତେଣୁ ଆମର ଫ୍ରି। ଆମେ ଫାଇନାଲି ସାଙ୍ଗମାନେ ଆସିକି ଆମେ ପହଞ୍ଚିଗଲୁ ଲାଲ ମିର୍ଚି ବାଇ ଲକି ହୋଟେଲ। ତେଣୁ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସେଠିକାର ସବୁ ଆଇଟମ୍ ଅଛି। ଆଗରୁ ବହୁତ ସୁନ୍ଦର ଦେଖାଯାଏ ତାର ଲୁକ୍ଟି। କାଠର ବହୁତ ନଗର ସରଞ୍ଜାମ ସବୁ ବନେଇକି ରଖିଥାନ୍ତି। ବାହାରୁ ଦେଖାହେଉଛି, ଭିତରକୁ ଗଲା ପରେ ଦେଖିବା କ'ଣ ହେଉଛି। ଏସି ଖୋଜି ଖୋଜି ଭାଇ ପହଞ୍ଚି ଯାଇଛୁ। ଫାଇନାଲ୍ ଏସି ଜାଗାରେ ହିଁ ପହଞ୍ଚି ଯାଇଛୁ ଆମେ। ଭିତରେ ଏସି ଲାଗିଛି ବୋଧେ। ମୁଁ ଟିକେ ଆଗୁଆ ଚାଲିଛି, କାହିଁକିନା ଦେଖୁଛି ଆଗରେ ଏସି କେଇଠି ଲାଗିଛି। ଓ, ଭିତରେ ବହୁତ ସୁନ୍ଦର ଏସି। ମେନୁ ଆସିକି ଆମ ପାଖରେ ପହଞ୍ଚିଗଲା। ଆମେ ଦେଖୁଛୁ କ'ଣ ଖାଇବା, କିନ୍ତୁ ମାଇଣ୍ଡରେ ସେଟଅପ୍ କରିସାରିଲୁନି ଆମେ ବିରିୟାନୀ ଖାଇବୁ ବୋଲି। ବଟ୍ ଦେଖିଦେଉଛୁ ଆଉ କ'ଣ କ'ଣ ଆଇଟମ୍ ଅଛି। ଭିତରେ ଲୁକ୍ଟି ବହୁତ ସୁନ୍ଦର ଥାଏ। ବହୁତ ଦୂରରୁ ଲୋକମାନେ ଆସିକି ସେଠି ବସିକି ଏନ୍ଜୟ କରୁଥାନ୍ତି, ଖାଉଥାନ୍ତି। ତ ଆମ ପାଖରେ ଆସିକି ପହଞ୍ଚି ଯାଇଛି ବିରିୟାନୀ, ଲେଗ୍ ପିସ୍ ସହ ଫୁଲ୍ ଆଇଟମ୍। ଏବେ ଷ୍ଟାର୍ଟ ହେଇଗଲା ଆମର ଖାଇବା। ମୋ ସାଙ୍ଗ ଆଗ ଆଗୁଆ ଚଲେଇ ଦେଇଛି, ତାକୁ ଭାରି ଟେଷ୍ଟ ଲାଗୁଛି ହେଲା। ମୁଁ କିନ୍ତୁ ଟେଷ୍ଟ କଲି କି ମୋତେ ଏତେ ଟେଷ୍ଟି ଲାଗିଲାନି। ବଟ୍ ଆଣିଛେ ମାନେ ତ ଖାଇବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି ଆଗକୁ। ଖାଉଥାଉ ଆମେ। ଧୀରେ ଧୀରେ ତାରି ମନ ମରିଯାଇଛି ଖାଇବାରେ। ଏବେ କଣ୍ଟା ମୁଁ ମାନେ ମୋତେ ଟିକେ ଆକ୍ଚୁଆଲି ଚିକେନରେ କଣ୍ଟା ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କଣ୍ଟା ସବୁ ଛୁଏଇକି ଖାଇବା ପାଇଁ ଚେଷ୍ଟା କରୁଛି। ସାଙ୍ଗମାନେ, ମୁଁ ପ୍ଲେଟ୍ ସରି ଦେଇଛି, କିନ୍ତୁ ଭଲ ଲାଗିଲାନି, ଟେଷ୍ଟ ଲାଗିଲାନି ଏତେ। ଏବେ ମୋର and the end leg piece ରହିଯାଇଛି ମୋ ସାଙ୍ଗର, ସେ ଖାଇବା ପାଇଁ ଚେଷ୍ଟା କରୁଛି। ମାଙ୍କଡ଼ମାନେ ତ ଆହୁରି ଭଲ ଖାଇବେ। ଏବେ ଆସିକି ପାଣି ପିଇଦେଲୁ ଆମେ ଟିକେ। ତାପରେ ରେଷ୍ଟ ନେଲୁ କିଛି ସମୟ। ରେଷ୍ଟ ନେଲା ପରେ ଭାବିଲୁ କ'ଣ କରିବା। ଟିକେ ସେଲ୍ଫି ଉଠେଇଲୁ, ଟିକେ ବସିକି ଏନ୍ଜୟ କଲୁ। ଆସିছে ନା, ଏସିରେ ବସିବା ପାଇଁ ଆସୁଛୁ ନା, ତ ଯେମିତି ହେଲେ ଟାଇମ୍ ପାସ୍ କରିବା। ମୁଁ କହୁଥାଏ କୋଲ୍ଡ ଡ୍ରିଙ୍କସ୍ ଗୋଟେ ମଗା ଆମ ସାଙ୍ଗକୁ, ସେ କହୁଛି ରହିଯା ଟିକେ, ଟିକେ ଲେଟ୍ରେ ମଗେଇବା। ଯାଉ, ଫାଇନାଲି ଆମେ କୋଲ୍ଡ ଡ୍ରିଙ୍କସ୍ ମଗେଇ ଦେଇଛୁ। ତାପରେ ଆସିକି ଏବେ ପହଞ୍ଚିଗଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସଟା ବହୁତ ଟେଷ୍ଟ ଥିଲା। ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସଟା ପ୍ରବଳ ଟେଷ୍ଟ ଥିଲା। ବିରିୟାନୀ ଛାଡ଼, ଫାଲତୁ, କିନ୍ତୁ କୋଲ୍ଡ ଡ୍ରିଙ୍କସଟା ବହୁତ ଟେଷ୍ଟ ଥିଲା। କୋଲ୍ଡ ଡ୍ରିଙ୍କସ୍ ଖାଇକି ଆମ ସରିଗଲା। ବିଲ୍ ଆସିକି ଆମ ପାଖରେ ପହଞ୍ଚିଗଲା। ବିଲ୍ 420 ଟଙ୍କା ବିଲ୍। ତ ଏଥିସହିତ ଆମର ଖାଇବା ସରିଲା। ଆମେ ଭାବିଲୁ ଏବେ ଯିବା ଘରକୁ। ଫାଇନାଲି ବାହାରିଲୁ ଘରକୁ। ଆଉ ସେଇ ଯେ କଷ୍ଟ, ବାହାରକୁ ବାହାରିବାରେ ଯେ କଷ୍ଟ, ମାନେ ମୁଁ ତ ମୁହଁ ପୋଡ଼ି ଯାଉଥାଏ। ମାନେ 40 ଡିଗ୍ରୀ ତାପମାତ୍ରା କି ଅଧିକ ଅଧିକ ହେବ ଆହୁରି। ଫାଇନାଲି ଆସିଲୁ, ବାହାରେ ଟିକେ ବୁଲିଲୁ। ବାହାରେ ଲୁକ୍ଟା ବହୁତ ସୁନ୍ଦର। ଏଠି ଶୁଆ ଦୁଇଟା ଅଛନ୍ତି। ଏଇ ଲୁକ୍ଟି ଦେଖି ଦେଖି ଆମେ ଭିଡ଼ିଓ କରିକି ଚାଲିଛୁ। ଆଉ ତାପରେ ମୁଁ ଯାଇକି ଟିକେ ବସିଗଲି ଦୋଳିରେ ଟିକେ ଏନ୍ଜୟ କରିବା ପାଇଁ। ଏଇଆ ହେଉଛି ତାର ଭିତରର ଲୁକ୍। ଏସି ଲାଗିଛି, ସାଇକେଲଟି ଗୋଟେ ଉପରେ ଟାଙ୍ଗି ଦେଇଛନ୍ତି। ଭଲ ସୁନ୍ଦର ସଜା ସଜାଣା। ଏଇ ହୋଟେଲଟି ପଡ଼ିବ ବୈଶିଙ୍ଗା ପହଞ୍ଚିବାକୁ ଆଉ ହାଫ୍ କିଲୋମିଟର ହେଇଯିବ। ବାଲେଶ୍ୱର ଆଡ଼ୁ ଯିଏ ଆସିବ, ବୈଶିଙ୍ଗା ପହଞ୍ଚିବା ଆଉ ହାଫ୍ କିଲୋମିଟର ହେଇଯିବ। ଏଇ ହୋଟେଲଟି ସରଞ୍ଜାମ ହୋଟେଲ ବହୁତ ସୁନ୍ଦର, ବହୁତ ଭଲ ଲାଗେ ସରଞ୍ଜାମ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଦର୍ଶକମାନଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ।